ଆଜି ବହୁତ ପରିଶ୍ରମ ପରେ 2ଟା ମୂଷା ଆଜି ମୋ ହାତରେ ଏନକାଉଣ୍ଟର ହେଇଛନ୍ତି। ଏନକାଉଣ୍ଟର ପରେ ଝାଳ ମାଳ ହେଇକି ସବୁ ପୋଛା ପୋଛି ହେଇକି ଖାଇବା ଫାଇବା ସବୁ ବଢ଼ା ବଢ଼ି ହେଲାଣି। ବର୍ତ୍ତମାନ ସବୁ ଖାଇବା ଚାଲିଲାଣି। ଏଇ କ'ଣ ମୁହଁ ଶୁଖେଇ ବସୁ, କ'ଣ ପଖାଳ ଖାଇବୁ ବୋଲି ନା କ'ଣ ଆଜି? ଆଉ ଆଉ ମୁହଁଟା କ'ଣ ଶୁଖେଇକି ରଖିଛୁ? ଆଜି କ'ଣ ଖାଉଛୁ? ଗରମ ଭାତ। ଇଏ ତ ଭଲ ଖାଦ୍ୟ, ଗରମ ଭାତ। ଇଏ ପୋଟଳ ଆଳୁ ରସା, ସିଏ ହେଉଛି ଆମ୍ବ ଖଟା, ଇଏ କ'ଣ କଲରା ଆଳୁ ଭଜା, ଇଏ କ'ଣ ଲୁଣ କ'ଣ ତାକୁ ମୁରୁଜ ବିଞ୍ଚିଲା ଭଳିଆ ପକାଉଛନ୍ତି କ'ଣ ଅଲଣା ହେଇଛି। ଚୁଲା ବସେଇ ଦେଇକି ପଳେଇଥିଲ, ପୁରା ସିଝିକି ଆଳୁ ପୁରା ମଖନ। ଶୁଁ ଶୁଁ ହେଉଛ, ପଖାଳ ଖିଆ ଚାଲିଛି। ଗରମ ହେଉଛି ଆଉ ଶୁଁ ଶୁଁ କ'ଣ? ଇଏ ମୋର ରଜ ବାହାର କଲରା, ଯାହାକି ସାଙ୍ଗମାନଙ୍କୁ ଦେଖେଇ ପାରିଲେ, ବ୍ୟସ୍ତ ଥିଲେ ଜାଣି। କଲରା ଆଣିଥିଲେ ବାପା, ସେଇ କଲରା ଟିକେ ଭାଜିଛି। ଇଏ ଆମ୍ବ ଖଟା କାଲିର। ପୁରା ଉଡ଼ୁଛି ପଖାଳ। ପୁଅ କ'ଣ ଖାଇବା ଆରମ୍ଭ କଲାଣି କି ନାହିଁ? ବାବୁରେ, ଖାଇବା ଆରମ୍ଭ କରିଦେଇଛୁ କି? କିଏ ଆଳୁଟେ ପକେଇଛୁ ଭାତରେ ଚକଡ଼ିକି ଖାଇବୁ? ହଉ, ଚକଡ଼ିକା ଖାଇବା ପୂର୍ବରୁ ସାଙ୍ଗମାନଙ୍କୁ ଟିକେ ବାଏ ହାଏ କରିଦେ ଟିକେ। ଆମ ଭିଡ଼ିଓ ଯିଏ ବି ଦେଖୁଛ, ସିଏ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେବେ। କମ୍ପଲସରି କରିବାକୁ ପଡ଼ିବ। ନହେଲେ ବାନ୍ଧି ପଡ଼ିବ। ନହେଲେ ବାନ୍ଧି ପକେଇବ। ଜଲ୍ଦି ଜଲ୍ଦି ଯାଇକି ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ ପ୍ଲିଜ୍, ଦୟା କରିକି। ରହିଲୁ, ଜୟ ଜଗନ୍ନାଥ। ଭୋକରେ ପେଟ ପୁରା ଜଳିଲାଣି, ଆଉ ଅପେକ୍ଷା କରିହେବନି। ଜଲ୍ଦି ଜଲ୍ଦି ହଁ ହଁ କରିକି ଖାଇଦିଅ ରେ ବାବା।